ନମସ୍କାର, ମୁଁ ସନାତନ। ମୁଁ ଆଜି ଅଛି ଆଦିବାସୀ ଗାଁ ସାଲିଆ ସାହି, ଭୁବନେଶ୍ୱର ମୌଜାରେ। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ। ଆଉ ଏ ସ୍କୁଲର ପରିସ୍ଥିତି ଦେଖନ୍ତୁ। ଆଦିବାସୀ ଗାଁର ଗୋଟେ ଆଦିବାସୀ ଗାଁରେ ଅଛି। ଆଜି ବର୍ଷା ହେଉଛି, ପୁରା ପ୍ରବଳ ବର୍ଷା। ରଥ ଉପଲକ୍ଷେ ଆଜି ସେକେଣ୍ଡ, ଦ୍ୱିତୀୟ ଦିନ। ଆଉ ଏ ସ୍କୁଲ ହତା ଭିତରକୁ ଯିବା, ଦେଖିବା ସ୍କୁଲର ସିଚୁଏସନ୍। ଦେଖନ୍ତୁ, ଏଠି ମ୍ୟାଡ଼ାମ୍ ଠିଆ ହେଇଛନ୍ତି। କେବଳ ତାଙ୍କର ଅଫିସ୍ ଭିତରେ ହିଁ କ୍ଲାସ୍ ହେଉଛି। ପିଲା ଦୁଇ ଚାରିଟା ବର୍ଷାରେ ଆସିଛନ୍ତି। ଆଉ ମୁଁ ଦେଖେଇବି ଆପଣଙ୍କୁ ସ୍କୁଲର ପରିବେଶ କେମିତି। ଦେଖନ୍ତୁ, ଏଠି ସ୍କୁଲର ପୁରା ଛାତ ପୁରା ଜରି ପଡ଼ିଛି। ତା ସହିତ ପୁରା ଛାତ ନାହିଁ। ଆଜବେଷ୍ଟର ଭାଙ୍ଗି ପାଣି କେମିତି ଗଡ଼ୁଛି। ପିଲା କେମିତି ପଢ଼ିବେ? ଭୁବନେଶ୍ୱର ମଧ୍ୟରେ ଥାଇକି ଏମିତିଆ ସ୍କୁଲ ପୁରା ଶୋଚନୀୟ ଆଉ ଦୟନୀୟ ଅବସ୍ଥାରେ। ଏମିତି ଆମେ ଦେଖୁଛେ, ଆଜିର ଶିଶୁ କାଲିର ଆଗାମ, କାଲିର ଭବିଷ୍ୟତ, ସେ କ'ଣ କରିବେ? ଏଇ ସ୍କୁଲର ପରିସ୍ଥିତିକି ଦେଖନ୍ତୁ। ଆଉ ଯିଏକି ଆମ ସରକାର ଅଛନ୍ତି କି ଆମର ବିଏମ୍ସିର କର୍ମକର୍ତ୍ତା ଯିଏ ବି ଅଛନ୍ତି, ଉପର ଲେବୁଲର ପ୍ରଶାସନିକ, ଏଇ ସ୍କୁଲକୁ ଦେଖନ୍ତୁ ଆଉ ଥରେ ତଦାରଖ କରି ଯାଆନ୍ତୁ। ଏ ସ୍କୁଲର କେମିତି ପୁନରାବୃତ୍ତି, ଏହାକୁ ସଂଶୋଧନ କରାଯିବ। ସ୍କୁଲର ସେକେଣ୍ଡ ରୁମ୍ ଦେଖନ୍ତୁ, ପୁରା ଗଛ ଡାଳ ସହିତ ଦେଖାହେଉଛି, ପୁରା ଜରି ପଲିଥିନ୍ ଏମିତି। ଆଉ ଏପଟେ ପୁରା ଛାତ ନାହିଁ ଟୋଟାଲ। ଗୋଟେ ରୁମ୍ରେ ପୁରା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆଉ ଏପଟେ ଦେଖିଲାକୁ ଭଙ୍ଗା ଦଦରା ଘରେ। ଏମିତିକି ଆମେ ଏଇ ସାହିର ପୁରା ସବୁ ପିଲା ଏଠି ପାଠ ପଢ଼ିବାକୁ ଆସୁଛନ୍ତି। ଏମିତି ସିଚୁଏସନ୍ରେ ପୁରା ଭୁବନେଶ୍ୱର ଭଳିଆ ସହରରେ ଏମିତି ପୁରା ପାଠ ପଢ଼ା ହେଉଛି। ଏଇଟା ହେଉଛି ସ୍କୁଲର ଚିତ୍ର। ଆଉ ଦେଖନ୍ତୁ, ପୁରା ବର୍ଷା ସିଜନରେ କେମିତି ଏଇ ସ୍କୁଲରେ ପୁରା ପାଠ ପଢ଼ୁଛନ୍ତି, ଏତେ ଦୟନୀୟ ଅବସ୍ଥାରେ। ଭୁବନେଶ୍ୱର, ପୁଣି ଭୁବନେଶ୍ୱର ଭଳିଆ ଜାଗାରେ, ସାଲିଆସାହି ହେଇଛି ବୋଲି କ'ଣ ଆଦିବାସୀ ଏରିଆରେ ବୋଲିକି ଏମିତି ପୁରା ଦୟନୀୟ ଅବସ୍ଥାରେ। ପୁଣି ପିଲା ଆମେ ଦେଖୁଛେ, ଆମରି ପିଲା ଯେମିତି ଆଗକୁ ସେ ଭବିଷ୍ୟତରେ ଗୋଟେ ବଡ଼ ମଣିଷ କେମିତି ହେବ, ବଡ଼ ସ୍ୱପ୍ନ ଦେଖିବ। ତେଣୁ ଏଇସବୁ ଭିଡ଼ିଓ ଦେଖି ଆପଣମାନେ କମେଣ୍ଟସ୍ କରନ୍ତୁ। ଆଉ ଏହାର କେମିତି ଆଗାମୀ ଭବିଷ୍ୟତ, ଏହାକୁ ପୁନରାବୃତ୍ତି ହେଇ ଏଇଟା ଭଲ ସ୍କୁଲଟେ ହେଇପାରିବ, ସେଥିପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ।